Olá, sou nosso bambu, Ziba, entrado, nada que pode ser. Stop it! Stop it! Vamos correr esse Tiago Mohamed para o Nitironi.
ଶୁଣିବାକୁ ଭାରି କଷ୍ଟ ଲାଗୁଛି। ତମ ଜୀବନ କାହାଣୀ ମୋ ପାଇଁ ଗୋଟିଏ ଅଛଣ୍ଡା ଅଙ୍କ। ସେ ଅଙ୍କକୁ ମୁଁ ଯେତେ କଷିବାକୁ ଚେଷ୍ଟା କରିବି ପାରିନି। ଅନେକ ଥର ତମ ପରିଚୟ ମୁଁ ଜାଣିବାକୁ ଇଚ୍ଛା କରିଛି, ହେଲେ ପାଇନି। ମୋ ପରିଚୟ ମୁଁ ଠିକ୍ ଜାଣିଛି। ମୁଁ ଏକ ଭିନ୍ନ ସମାଜର ମଣିଷ, ଭିନ୍ନ ସମୟର ଚରିତ୍ର। ଯେଉଁ ସମୟ ତାକୁ ଶିଖେଇ ଦେଇଛି, ଆମ ମଣିଷ ଏକ ଶବ୍ଦ, ଅସାମାଜିକ ପୁରୁଷମାନଙ୍କର ଭାଷା, ଗୁଣ୍ଡା ବଦମାସ ଦାଦାଗିରି, ଏସବୁ ହଉଛି ଏ ଆଧୁନିକ ସମାଜର ମଣିଷ ପୁଣିଆ। ଆଉ ମୁଁ ସେଇ ମଣିଷ ପୁଣିଆର ବର୍ଣ୍ଣବୋଧକୁ ବଢି ପଡ଼ି ଆଜି ଗୋଟିଏ ବର୍ଣ୍ଣ ଶଙ୍କର ପାଲଟି ଯାଇଛି। ଶୁଣିବ ଶୁଣିବ ମୋ ଜନ୍ମ ଇତିହାସର କରୁଣ କାହାଣୀ। ମୋ ଜନ୍ମ ଜାତକର ପ୍ରତିଟି ଶବ୍ଦ ଲେଖାଯାଇଛି ସେଇ ପବିତ୍ର ଅର୍ଥକ୍ଷେତ୍ର କୋଣାର୍କ ମନ୍ଦିରର ପ୍ରତିଟି ଶିଳା। ଚନ୍ଦ୍ରଭାଗାର ଗଭୀର ଜଳରାଶିରେ ଆଉ ପଥର ଦେହରେ ଖୋଦିତ ସେଇ ଯୁଗଳ ନଗ୍ନ ମୂର୍ତ୍ତିରେ ଏମାନେ ସମସ୍ତେ ମୋ ଏନ୍ତୁଡ଼ି ଶାଳର